ଜୟ ଶ୍ରୀରାମ। ବନ୍ଧୁ, ମୋର ସମସ୍ତ ସରକାରୀ କର୍ମଚାରୀ ବା ସରକାରଙ୍କୁ ବା ରାଜନୈତିକ ଦଳ ବା ରାଜନେତାମାନଙ୍କୁ ଗୋଟିଏ ମାତ୍ର ପ୍ରଶ୍ନ। ପ୍ରଶ୍ନଟି ହେଲା ଏଇଆ, ସମ୍ବିଧାନ କାହା କେଉଁମାନଙ୍କୁ ନେଇକି ଗଠନ କରାଯାଇଛି? ମୋ ଜାଣିବାରେ ସର୍ବସାଧାରଣଙ୍କୁ ନେଇକି ସମ୍ବିଧାନ ଗଠନ କରାଯାଇଛି। କିନ୍ତୁ ସମ୍ବିଧାନର ପାଳନ ଯିଏ, ସମ୍ବିଧାନ ଯେଉଁମାନେ ବନେଇକି ଯାଇଥିଲେ, କାହିଁକି ବନେଇଥିଲେ, କ'ଣ ପାଇଁ ବନେଇଥିଲେ, ତାହା ତ ମୋତେ ଜଣା ନାହିଁ। କିନ୍ତୁ ସମ୍ବିଧାନର ଠିକ୍ ଭାବରେ ପାଳନ ହେଉନାହିଁ ବୋଲି ମୋତେ ଲାଗୁଛି, ମୋର ବ୍ୟକ୍ତିଗତ ମତ। ସମ୍ବିଧାନରେ କ'ଣ ଏଇଆ ଲେଖିପାରିଲେନି ଯେ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ନ ପଢ଼ିଲେ ସେ ଗଭର୍ଣ୍ଣମେଣ୍ଟରେ ଜବ୍ ପାଇପାରିବେନି? ଏଇଟା କ'ଣ ଲେଖା ହେଇନି? ସମ୍ବିଧାନରେ କ'ଣ ଏହା ଲେଖା ହେଇନି, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି କି ଗଭର୍ଣ୍ଣମେଣ୍ଟର କୌଣସି ପଦବୀରେ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ, ତାଙ୍କ ପାଇଁ ପ୍ରାଇଭେଟ ହସ୍ପିଟାଲ ବନ୍ଦୋବସ୍ତ ହେବ ନାହିଁ? ନାଇଁ ଆଜ୍ଞା, ସମ୍ବିଧାନ କୌଣସି ମାନେ ରାଜନୈତିକ ଦଳ ବା ରାଜନେତା ମାନେ ତାଙ୍କ ହିସାବରେ ଆଜ୍ଞା ରଖିଛନ୍ତି। ସର୍ବସାଧାରଣଙ୍କ କଥା ସେ କାହିଁ ଚିନ୍ତା କରିବେ? ଆମ ଭଳିଆ ସର୍ବସାଧାରଣଙ୍କ ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କରିଛି, କିନ୍ତୁ ସେମାନେ କୋଉ ଟ୍ରିଟମେଣ୍ଟ ହେଉଛନ୍ତି? ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲ, ପ୍ରାଇଭେଟ କ୍ଲିନିକରେ। ଆମ ପାଇଁ ସରକାର କ'ଣ କରିଛନ୍ତି? ସ୍କୁଲ, କଲେଜ କରିଛନ୍ତି। କିନ୍ତୁ ତାଙ୍କ ଛୁଆ ପିଲା ସବୁ କୋଉଠି ପଢୁଛନ୍ତି? ବଡ଼ ବଡ଼ ଇଣ୍ଟରନ୍ୟାସନାଲ ସ୍କୁଲ, କଲେଜରେ। କାହିଁ ଏମିତି ଗୋଟେ ସମ୍ବିଧାନ କରୁନାହାନ୍ତି? ଯଦି କୌଣସି ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବ ନାହିଁ, କୌଣସି ଛାତ୍ରଛାତ୍ରୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ ନାହିଁ, ତ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟରେ କୌଣସି ଚାକିରି ନାହିଁ। ତାହେଲେ ଜାଣିପାରିବ ଶିକ୍ଷାର କେମିତି ଡେଭଲପ ହବ। ତ ଏମିତି ବି ସମ୍ବିଧାନ କର, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ ହେବେ ନାହିଁ, ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ମିଳିବ ନାହିଁ। କାରଣ ସରକାର ଖାଲି ନାମକୁ ମାତ୍ର ଏସବୁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏ ବ୍ୟବସ୍ଥା ସର୍ବସାଧାରଣ ପାଇଁ କେତେ ଦୂର କାର୍ଯ୍ୟ କରୁଛି, ତା ସମସ୍ତଙ୍କୁ ଜଣା ଅଛି। ତ ମୋର ଏତିକି ନିବେଦନ ବା ଏତିକି ଅନୁରୋଧ, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଯଥାଶୀଘ୍ର ଠିକ୍ କରନ୍ତୁ। ଜୟ ଶ୍ରୀରାମ।